दांत ओसा हिनी करे दांत बरछुवा देखा जाउ नि ओ इत्ता बड़ जा कोड़ी थेलु ओ घरे देले दांत होसिनु करे बरछुवा देखाउ नि तोन जा कोड़ी थेलु घरे थेलि जय श्री राम शीत आउ नाही आजिकाली जो गाड़ी फाड़ी चलला जो धुआं फुआ हला बहुत गाड़ी जो से जो शीत छाड़ी पड़ेगा कहीं शीत गाँव रहा गाड़ी कहीं दे खुजले तो तुम घर दस हजार गाड़ी बाहर बिकि दौन भय शीत हब গাড়ি ফাড়ি কিছু নুহে শীত কমিবার কারণ হল প্রকৃত জনসংখ্যা বৃদ্ধি এবং আজিকালি লোকের সচেতনতা নাই গোটা গোটা পিলা জন্ম করে সংখ্যা বৃদ্ধি করার ব্যস্ত তেমন শীতর প্রাদুর্ভাব কমে আসে কি কৌচ আটটা বেগ তিনটা ঝিউ যার সে কৌচি আরে বহুত কথা করি কৌচু আরে কইলু মন্দদুর কা স্ত্রী রে সে আম বসন্ত স্ত্রী আরে সে মন্দদুরী নুহ রামায়ণ মন্দদুরী কথা কৌচি মু বড় বড় কথা কুলু কুলু পরে মন্দদুরী কে কথর পিলাটা কন চন্দা হয়ে গলু কন খাওলু কে টপা ক্ষীর খাওলু কড়ু কুয়াড়ে মুহ পতিকিব এ চন্দা বসাজি বড় বড় কথা কৌচুল পরে কুয়াড়ে যাচু अरे नोनी कहलो रावण का स्वामी अरे पड़े पड़े हो थैंक्स ब्रो କଣ କରିବା ହାତୀ ପଛ ବାଣ ଲଗେଇଦବା ବାଣ ଲଗେଇଦେବ ହାତୀ କଣ ଜାଣୁଛନ୍ତି କହିଲୁ କଣ କରିବା ତାଙ୍କର କଣ ଜମ୍ବେଡ଼ି ଅଛି ତାଙ୍କର ଜମ୍ବେଡ଼ି ନାହିଁ ସେ ପଶୁ ଆଇଲେ ଖାଇବେ ପଳେଇବେ ବୁଝିପାରୁଛ ନା ନାହିଁ ଠିକ କୋଡ଼ି ଏମିତି ବାହାର କରିକି ପକେଇଲେ କଣ ସେଠି ସିଙ୍ଗିଗୁଡ଼ା ଦେଖିଛୁ କେମିତି ନାଇଁ କେନ୍ତି ମୁଁ ତ କୁମ୍ଭୀର ବାଡ଼ି ପଡ଼ା ଜଗଣି ଖିଆ କିଏ ମୋ ପିଲା ଦେହରେ ହାତ ଦେଲା କିଏ ମୋ ପିଲା ଦେହରେ ହାତ ଦେଲା କିଏ ମୋ ପିଲା ଦେହରେ ହାତ ଦେଲା କୁକୁଡ଼ା ଭାବ କୁଆଡ଼େ ଗଲେ କୁକୁଡ଼ା ଭାବ କୁଆଡ଼େ ଗଲେ ମୋର ଗୋଟିଏ ବୋଲି ବା ଖେଳୁଛ ଏଠି ଖେଳୁଛ ଖେଳଉଛ ଏଠି ଖେଳଉଛି ବସ୍ ବସ୍ ଯେପର୍ଯ୍ୟନ୍ତ କୁକୁଡ଼ା ଭାବକୁ ନ ଦେଇଛ ଏଠି ଖେଳ ବନ୍ଦ କିଏ କେମିତି ଖେଳିବ ଦେଖିବା ଏଠି ଗୋଟିଏ ବୋଲି ପିଲା ତାରି ଦେହରେ ମୋ ହାତ ଦେବେ ତାରି ଦେହରେ ଲାଖ ଲାଗିଛି ଏମିତି ଏମିତି ପୋଖରୀ ତ କହୁଛି ପୋଖରୀ ଯିବୁନି ବାରମ୍ବାର ସେଇ ପୋଖରୀ ଯିବୁ ହଁ
ଭଳି ପୋଡ ଚପଲଛେ ମୋ ପିଲା ରେ ମୋ ପିଲା ଦାଦୁ ବା ମୋ ପିଲା ଦାଦୁ ରେ ପିଲା ଦାଦୁ କୁକୁଡ଼ା ଭାବ କାଢି କୁକୁଡ଼ା ଭାବ କାଢି ଦିଅ କୁକୁଡ଼ା ଭାବ କାଢି ଦିଅ ଆରେ ଗୋଟେ ଗୋଟେ ହାଣି ଦେ ଗାରେ ଜିନିଆ ଲାଗିବ ଗୋଟେ ଗୋଟେ ହାଣି ଦୌଡ ସବୁ ଖେଳ ମୋ ଖେଳୁ ତୋ ଖେଳୁ ତୋ ମୋ ପିଲାକୁ ବାଡ଼େଇକି ଖେଳ ହଉଛି ନା ଛାଡ଼ିବିନି କାହାକୁ କୁକୁ ହଁ ତୋ ମାମୁଁ ପରା କ'ଣ ଦୁବାଇରେ ରହୁଛନ୍ତି ହଁ ଅଛନ୍ତି ଏଇଟା ଟିକେଟ୍ କରୁନୁ ପଳେଇଆ ତୋର କାହିଁକି ମୋର ସାଙ୍ଗରେ ଖାଲି ବାଦ ମୁଁ ଯୋଉ ଟାଇମ୍ରେ ପାଣି ନେବି ତୁ ସେଇ ଟାଇମ୍ରେ ପାଣି ନେବୁ ମୁଁ ଯୋଉ ମେଡିକାଲ ଯିବି ତୁ ବି ସେଇ ମେଡିକାଲ ଯିବୁ ଆଲୋ ମୁଁ 3:45 ଏମ୍ରେ ପିଲା ଜନ୍ମ କଲି ତୁ ବି ସେଇ 3:45 ଏମ୍ରେ ପିଲା ଜନ୍ମ କଲୁ ତୋର ପିଏମ୍ ହେଲାନି ନାଇଁ ଆଲୋ ଏ ମୋର ଯେତିକି ପାଣି ଦରକାର ହେଲା ମୁଁ ସେତେବେଳେ ନବାକୁ ଆଇଲି ତୁ ମତେ ଦେଖି ଏଠି ପାଣି ନବାକୁ ଆଇଛି ମୁଁ ଦେଖି ପାଣି ନଉଛି ଆଲୋ ମୁଁ ଦେଖି ପାଣି ନଉଛି ନାଇଁ ମୁଁ ନାଲି ଶାଢ଼ୀ ପିନ୍ଧିଛି ବୋଲି ତୁ ବି ନାଲି ଶାଢ଼ୀ ପିନ୍ଧିକି ଆଇଛୁ ଖାଲି ଟିକେ ଛିଟଟେ ପିନ୍ଧିଛୁ ଯେମିତି ଭାବୁଛୁ କି ଜାଣିପାରିବେନି ନା ହ୍ୟାଲୋ ମୁଁ ଦେଖୁନ ଏଠି ମୁଁ ନାଳି ବାଲ୍ଟି କିଣିଛି ତୁ ବି ନାଳି ବାଲ୍ଟି କିଣିଛୁ ଆଲୋ ଏ ଆଲୋ ବାଲ୍ଟି କଥା କ'ଣ କହୁଛୁ ଫେରିବାଲା ହେଇଥିଲା ଦିଟା ଲୁଗା ଦେଇକି ଏ ବାଲ୍ଟି ମୁଁ ରଖିଛି ତୁ ବହୁତ ଦେଖି ବାଲ୍ଟି ରଖିଛୁ ଲୋ ମୁଁ ତୋଠୁ ଦେଖି ରଖିଛି ମୁଁ ତୋଠୁ ଦେଖି ରଖିଛି ପାଣି ନବୁ ନା ପାଣି ନେ ପାଣି ନେ ପାଣି ନେ ପାଣି ନେଇପାରିବି ମୁଁ ନେବି ମୁଁ ପାଣି ନେବି ତମାର ଦେଖିବା ତାସ ପାଣି ପକେଇ ଦବା କାହା ଭିତରେ ଆଜି ଝଗଡ଼ା ହଉଥିଲେ ଭାଇ ଭାଇ ଦିଟା ଛଡ଼ା ଦେଲ ରେଡ଼ି ଆଇଲେ ଆଇଲେ ଦଉଛି ହେଲା ରେଡ଼ି ରେଡ଼ି ଜଲ୍ଦି ଚାଲ ଭାଇ ଆଜି ହବ ଭାଇ ଗାଁରେ କ'ଣ ଝଗଡ଼ା ହେଲାଣି ଯିବାକୁ ହବ ମଜା ଏଇନା ହବ ଏପଟେ ତ ଗାଧେଇବାକୁ ଯାଇଥିଲି ସୁନା ମୁଦିରା ମୋର ଏଇଠି ଗୁଡ଼ି ପଡ଼ିଥିବ ବୋଧେ କୁଆଡ଼େ ଗଲା ମୋ ମାଆର ତ ଜାଣିବ ସୁଧିବ ଆରେ ହେ ଗାଁରେ ବୋଧେ ଝଗଡ଼ା ଚାଲିଲାନି ଆଉ ଏ ସୁନା ମୁଦି ତ ଏଇଠି ପଡ଼ିଛି କୁ ଆଇଲେ ଖୋଜିବି ଝଗଡ଼ାଟା ଆମେ ଶୁଣିବୁ ପାଣି ଦବୁନୁ ମତେ ମୋ ଘରେ ପାଣି ନେଲା ଚାଉଳ ଭାତ ବସିଗଲ ଉଠୁ ଉଠୁ ବଳ ବଳ ଦେଖୁଛୁ ବଳ ବଳ ଦେଖୁଛୁ ହ୍ୟାଲୋ ବାଟେଇ ତୁ ମତେ ଦେଖିକି ଏଠି ପାଣି ନବ କହୁଛୁ କେତେବେଳେ ଲାଗିଲାଣି କଳି କେତେବେଳେ ଲାଗିଲାଣି ସାଙ୍ଗେ ସାଙ୍ଗେ ଆଇଲି ଆଉ କେତେ ହେଲା ଝଗଡ଼ା ଏଇଲେ ହେଇଯିବ ବଡ ବୋଉ ଖୋକାର ମେତେଟା ପକେଇ ଦେ ରହବ ମୋ ବାଲ୍ଟି ଅଛି ହଁ ବୋ ଭାତ ଆଣିନି ଝଗଡ଼ା ସରିଗଲାଣି
ସାଆନ୍ତାଣୀ ବା ଏଠିକି ଶୁଣୁ ନା, ଆ କୁଆ ଯାଇଥିଲ ବା, ତମର କ'ଣ ଦେଖା ଦର୍ଶନ ନଥିଲା? ନାଇଁ ମୁଁ କାଲି ଛୁଟି ଥିଲା ତ ରାମଚଣ୍ଡୀ ପଡ଼ିଥିଲି ତାଙ୍କର। ଓହୋ, ଭୋଗ ଟିକେ ଆଣିଥିଲ ହେଇନଥାନ୍ତ? ଭୋଗ ଆଣିଥିଲି ଯେ ସେ ପ୍ରଧାନ ଘର। ତମର ନ ଖୁଡ଼ି ଦଦା ନାହାନ୍ତି କି? ଦିବରୁ ଭୋଜି ଭୋଜି ଯାଇଥାନ୍ତେ କଟିକି। ଚିଣ୍ଟୁ କହିଲେ କହିଦେବୁ ଟିକେ। ଏ ଟୋକା, ହଁ ତୋର ସ୍କୁଲ ନାହିଁ ଟି? ନା। ଆକାଶର ଦୁଇପରେ ଆଜି ଭୋଜି ଅଛି। ଭୋଜି? ଭାତ, ଚିକେନ, ପନିର, ଛତୁ ପ୍ରବଳ ଖାଇବି ଆଜି, ପେଟ ଫୁଲ କରିକି ନାହିଁ। ଦାନ୍ତ ବସେଇଲୁଣି ଟି? ହଁ। ଆ ଚୁଡ଼ା ଟିକେ ଚକଡ଼ ଦଉଛି ଖାଇଦେବୁ। ନା ଭୋଜି ଖାଇବି। ଅଲେଖା ଟିକେ ଭୋଜି ଜାକଣା କୋଉଠି କର? ମଟନ ଥେଇ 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 ଥେଇ, ଚିକେନ ଥେଇ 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 ଥେଇ, ପନିର ଥେଇ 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 ଥେଇ, ନୁଣ ଥେଇ ଥେଇ ଥେଇ। ଆରେ କଣ ହଉଛି ରେ? ସିଏ ପାଣିକୁ ନୁଣ ମିଶେଇକିନି ପିଉଛି, ଭୋଜି ଅଛି ନା। ପାଣି ପିଇଦେଲେ ପୁଟାଇନେ ଶୁଖିଯିବ, ଅଧିକ ଅଧିକ ଖାଇବି ଲୋ ବୋଉ। ଚିକେନ ଥେଇ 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 ଥେଇ, ମଟନ ଥେଇ ଥେଇ। ଅଲେଖାର ପୁଟା ଖାଲି ଶୁଖି ଯାଉଛି ଭୋଜି ଖାଇବୁ ନାଇଁ, ଭାତ ରେ ମାରୁଛୁ ବଡି ପୋଡ। ବାଟ କାଟେ ଯେ ବାଟ। ଏ ବଟୁ, ତୁ କାଇଁ କାଟୁଛୁ? ଆଉ ଡିସେମ୍ବର ଆମେ ଖାଇବା, ଭାତ ଖାଇବ, ଚିକେନ ଖାଇବ, ଛତୁ ଖାଇବ, ସବୁ ଖାଇବ। ଷ୍ଟ୍ରଙ୍ଗ ମାଇ ବୟ, ଷ୍ଟ୍ରଙ୍ଗ। ମୁଁ ଭୋଜି ଖାଇବି, ଭୋଜି। ବୋଉ ବାଟା ଜାଣି ଭୋଜି ଖାଇବାକୁ ଯିବି। କାହିଁକି ରେ ନିକୁଛ ଭଳି ଆଉଛୁ? ତାଙ୍କର ସା ସକାଳେ ଜଗେଇ ଯାଇଥିଲେ, ଏଇଟା ଡାକିଲେଣି ଯା ଭିତରୁ। ଦାଣ୍ଡରେ ବୋଇଛି ଭାବନା। ହଁ ଭୋଜି ଖାଇ ଯାଉଛ? ହଁ ଡାକିଗଲି ତ ଯାଉଛି, ଖାଇକି ଆସିବି ଆଉ। କିର୍ତ୍ତି, ହଁ ଭୋଜି ଖାଇକି ନାଇଲୁ? ପନିରଟା ନଙ୍ଗା ହେଇଛି, ଗଲେ ଖାଇବୁ ଜାଣିବୁ। ହଉ କରନା। ହଁ ଭୋଜି ଖାଇ ଯାଉଛ? ହଁ ଟିକେ ଅନାର ଆଲମା ବାଡ଼େଇ ଦବା ଆଉ। ହଉ ବୋଉ କାଇଁ ବାଡ଼େଇବ? ମୁଁ ଯଦି ଯିବି ବୋଉ କହିବ କେଡେ ନିକୁଚିଆଟା, ଖାଲି ଖାଇବାକୁ ହଉଛୁ। ମୁଁ ବର୍ଷକୁ କେତେଥର ଆସୁଛି କି? କାହା ଘରେ ମରିଗଲେ, କାହା ଘରେ ଛୁଆ ଜନ୍ମ ହେଲେ, ଆଉ କିଏ ବାହାଘର ହେଲେ, ସେତିକିରେ ବି ତୁ ଆସିବୁନୁ। ଆରେ ଆମ ଘରେ ନ ଡାକିଲେ ନାହିଁ, ତୋ ବୋଉ କିଏ, ତୋ ବୋଉ କିଏ? ତୁ ଆସ, ମୁଁ କହୁଛି ତୁ ଆସ, ତୁ ଆସ, ମୋତେ ଖା, ତୁ ଦୌଡ଼ି ଦୌଡ଼ି ଆସ। ଆମର ସୋନି ମାଇଁ ଗୋଟେ ଆଡୁ ଏଠି ମୋ ପାଖ।
ମାରୋ ଛୋଟୁ ଡାଟା ସେଟ୍ ଆଇଲେ ବୋଲ ବୋଲ ପୁଣି ଗୋଟେ ମାରୁ ଚଉଡ଼ା ମୁଣ୍ଡେ ମାରିଲୁ ମୁଣ୍ଡେ ମାରିଦେ ଚଉଡ଼ା ମୁଣ୍ଡେ ମାରିଦେ ହଁ ହଁ ମା ଇଏ ଶୁଣିଲ ବୋଉ ମୁଣ୍ଡେ ମାରେ ମୁଣ୍ଡେ ମାରେ ମାର ମୁଣ୍ଡେ ନୂଆ ବୋଉ ମୋର ମାରୁ ଇଏ ଆଇ ହେବେ ମୁଣ୍ଡେ ମାରିଲୁ ମାରିଦେ ମାରିଦେ ମୁଣ୍ଡେ ମାରିଦେ ନୂଆ ବୋଉ ମୋର ଆଲୋ ମା ସେଠି ବଡ଼ ବାପା ମୁଣ୍ଡେ ମାରିଦେଲୁ ମୁଣ୍ଡେ ମାରିଦେ ଭାଉଜ ଏବେ ଭାଉଜ ମୁଣ୍ଡେ ମାରେ ମୁଣ୍ଡେ ମାରେ ଖାଇବା ଖାଇଲା ହିଁ ଏସବୁ ଆମର ପୁରୁଣା ଘର ଘର କୁଟୁମ୍ବ ଆମର ରହୁଛନ୍ତି ଦେଖ ଭାଲୁ ହେଉଛୁ ଭାଲୁ ଆମ କୁକୁର ସକାଳୁ ମୁଣ୍ଡିଆ ମାରୁଛି କନଫ୍ୟୁଜ ହେଇଗଲି ଭାଇ ମାଲ ଫାଲି ମୁଣୁ ପିଆ ଦେଖି ଦେଖି ଖେଳ କ'ଣ ଚାଲିଛି ଦେଖି ଖେଳିଦେବା ଚିଡ଼ିଆ ରଙ୍ଗ ଟିକେ ଟିକେ ବଲ୍ଟା ହଉଛୁ ହ୍ୟାଲୋ ଏଇପା ଏଇ ଦୁଆରେ ଅଛି ଯାଉଛୁ ସାଙ୍ଗେ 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 ଯାଉଛି ସାଙ୍ଗେ ସାଙ୍ଗେ ଭାଉଛ ଭାଉଛ ନାଇଁ ଦେଖୁଛନ୍ତି ପିଲା କେମିତି ବଦଳୁଛନ୍ତି ଛାଡ଼ ଛାଡ଼ ତୋର ପକେଇଲୁ ଆଉ କେତେ ରହିଲା ଆଉ ମୋର ତ ଗଲା ପରେ ଆଉ ଗୋଟେ କିଏ ଗୁନୁର ଏ ରହ ଏଇଟା ଭାଇର ତା ତୋର ଫୋନ ଲଗୁନୁ କୋଉଠି ଯେ ଆସୁନା ପୋଖର ତୁଳ ଆସ ହଉ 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 କ'ଣ କହିଲା ଖୋଲୁନା କାଲି ନା ସେ ଆଇଲେ ଖୋଲିଆ ଖୋଲିଦେ ଭୂମି ଦିଅ କ'ଣ ଚାଲିଛି ତାହେଲେ ଭାଇ ଆଇଲ ବା ଭାଇ ବୋ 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 ତାକୁ ମୋତେ ଏଇଥିପାଇଁ ଡାକିଥିଲୁ ଏ ନାମ ମୁଁ ଆଉ ପିଆ ପିଇ କରୁନି ଭାଉଜ ଜାଣିଲେ ରାଗିବ ବାସନା ବାସନା ହବ ନା ତମେ ତାହେଲେ ପିଆ ପିଇ କର ମୁଁ ଆସୁଛି ଗାଁ ଦାଣ୍ଡଟି ଥିବ ମୋତେ ଫୋନ୍ କରିବ ଘରଟି ତ ଅଛି ଆଉ ପିଅ ଆମେ ବାହାଘର ଦୁଇ ଦିନ ସାଙ୍ଗଟା ପୁରା ବଦଳି ଗଲା ଶଳା ମଦ ଭଳିଆ ଜିନିଷ ସବୁ ମନା କରିଦେଲା ମାଇପ ବୁଲିଆ ଶଳା ଫ୍ରେଣ୍ଡସିପ୍ର ମାନେ କ'ଣ ଜାଣିନି ତୋ ମୁଣ୍ଡ ଛୁଇଁଛି ତୋ ମୁଣ୍ଡ ଛୁଇଁ ତୋ ମୁଣ୍ଡ ଛୁଇଁ ତୋ ମୁଣ୍ଡ ବି ଛୁଉଛି ବାହାଘର ପରେ ମୁଁ ଯଦି ବଦଳି ଥିବି ମୋତେ କହିବୁ ଠିଆ ବି ଲଙ୍ଗଳ ହେଇକି ମୋ ପିଚାରେ ବି ଆସିଲି ମାରିଦେବ ଆରେ ଭୋଜି ଭୋଜି କରୁଛ କି ଆରେ ଗୁନୁ ନା ଆଇଲା ବା ଆରେ ଗୁନା ଖୋଲିଲ ଗୁନା ବସ ନାମ ମୁଁ ବସିବିନି ଭାଉଜ ସେଇଟା ଅପେକ୍ଷା କରିଛି ବା ରୁଟି କରିଛି ଇଏ ଡାଲମା ଟିକେ ଜରିରେ ବାନ୍ଧିଦିଅ ଭାଉଜ ପାଇଁ ନେଇଯିବି ମିଶିକି ଖାଇଦେବୁ ଆଉ
ମାଇପ ସହିତ ଖାଇବୁ ବୋଲି ଆମକୁ ଭୁଲିଗଲା। ବଣ୍ଟି ଟିକେ ଫୋନ୍ କରନା, ପୋଖରୀ ଆଡ଼େ ଯିବା, ଝାଡ଼ା ଫାଡ଼ା ବସିକି ଆସିବା ନା, ବହି ଚଇଠି ବସିକି। ସିଏ ଏଇନା ନୂଆ ବାହା ହେଇଛି, ସିଏ କୋଉଠି ଆସିବ କହିଲୁ? ଆସିବନି ନା ଭାଇରେ ବା, ଦେଖ ମୁଁ କଲ୍ କରୁଛି ଆସିବ। ଘରେ କଲ୍ କରିଥିଲେ? ହଁ, ଦ୍ୱିପହରେ କରିଥିଲି। ଆମ ଘର କେମିତି ଲାଗୁଛି? ତମ ଘରଠୁ ତମେ ବହୁତ ଭଲ ଲାଗ। Calling is currently switched off. Please try later.